ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଦିବ୍ୟଶଙ୍କର। ଦିବ୍ୟଶଙ୍କର ଏବଂ ବିଜେଡି ନେତା ମନ୍ତ୍ରୀ ଆସନ୍ତୁ ତଦନ୍ତ ପରିସରକୁ। ନେତା ମନ୍ତ୍ରୀ ମାନେ ବି ଯେମାନେ ସମ୍ପୃକ୍ତିର ଅଭିଯୋଗ ହେଉଥିଲା ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବା ଦରକାର। 20 ଦିନ ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ପାଟବଣା। ସରକାରଙ୍କ ମନ୍ତ୍ରୀ ନେତାଙ୍କ ସମ୍ପୃକ୍ତି ଥିବାରୁ କ୍ରାଇମବ୍ରାଞ୍ଚ ଚୁପ୍ କି? ପୁଣି ଥରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମମିତାଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ଯିଏ, ଗୋବିନ୍ଦ ଚକ୍ରାନ୍ତକାରୀ ସିଏ। କଣ୍ଟାବାଞ୍ଜି ଜେଲ୍ ଭିତରେ କେମିତି ହେଲା ମମିତା ମର୍ଡର କେସ୍ର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ? ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, 20 ଦିନ ପରେ କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ ତଦନ୍ତ? କ'ଣ ଲୁଚାଇବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା? ପ୍ରଶ୍ନ ନମ୍ବର 2, କୁଆଡ଼େ ଗଲା ପୋଷ୍ଟମର୍ଟମ ରିପୋର୍ଟ? କାହିଁକି ତାକୁ ନେଇ ଚୁପ୍ କ୍ରାଇମବ୍ରାଞ୍ଚ? ପ୍ରଶ୍ନ ନମ୍ବର 3, ଗୋବିନ୍ଦ ତାଙ୍କ ଶେଷ ଚିଠି ଲେଖିଥିଲେ ତାଙ୍କ ବଡ଼ ଝିଅକୁ, କ'ଣ ଅଛି ସେ ଚିଠିରେ? କାହିଁକି ସେ ଚିଠି ପରିବାର ଲୋକଙ୍କୁ ଦେଖାଇଲେ ନାହିଁ ପୋଲିସ? ଏହି ମାମଲାରେ ସରକାରଙ୍କ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ଦକ୍ଷିଣ ସୌଣ୍ଢିକ ସମାଜ। ଦାବି ନମ୍ବର 1, କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରୁନାହିଁ, ମାମଲାର ସିବିଆଇ ତଦନ୍ତ ହେଉ। ଦାବି ନମ୍ବର 2, ଗୋବିନ୍ଦଙ୍କ ପରିବାରକୁ ସୁରକ୍ଷା ଦିଆଯାଉ। ଦାବି ନମ୍ବର 3, ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଯେଉଁମାନେ ମହାଲିଙ୍ଗ କଲେଜ ଯାଉଥିଲେ ସମସ୍ତେ ତଦନ୍ତ ପରିସରକୁ ଆସନ୍ତୁ। ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହୁଛି, ଦେଖନ୍ତୁ ସନ୍ଦେହ ଯିବାଟା ସ୍ୱାଭାବିକ, ତେଣୁକରି ହିଁ ଆମେ ନିରପେକ୍ଷ ତଦନ୍ତ ଦାବି କରୁଛୁ। ସେ ମନ୍ତ୍ରୀ ହେଇଥାନ୍ତୁ କି ଯିଏ ବି ହେଇଥାନ୍ତୁ, ସବୁ କଥାଟା ଜନସାଧାରଣ ଜାଣିଯାଇପାରିବେ। ଦିବ୍ୟଶଙ୍କର ତଦନ୍ତ ପରିସରକୁ ଆସିବା କଥା, ଦିବ୍ୟଶଙ୍କର ବି ଆସିବା କଥା, ଏବଂ ଯେଉଁମାନେ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ବି ଯେଉଁମାନେ ସମ୍ପୃକ୍ତିର ଅଭିଯୋଗ ହେଉଥିଲା ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବା ଦରକାର। ରାଜ୍ୟ ସରକାର ପ୍ରତି ମୋର ବିଶ୍ୱାସ ନାହିଁ ସାର। ସିବିଆଇ ତ ମୁଁ ଚାହୁଁଛି, ସିବିଆଇ ତଦନ୍ତ ହଉ, ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ସନ୍ଦେହ ଘେରରେ ପୂର୍ବତନ ଗୃହରାଷ୍ଟ୍ର ମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର, ମମିତା ମର୍ଡର କେସ୍ରେ ତାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। କଲେଜ ଯାଇ ୟଙ୍ଗ ୟଙ୍ଗ ଫିଲ୍ ହେଉଥିବା କଥା କହିଥିଲେ ଦିବ୍ୟଶଙ୍କର। ଘଣ୍ଟା ଘଣ୍ଟାଏ କଲେଜରେ ବସି ତାଜେ ମୁଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣରେ ଆସି ମୋତେ ମୋର କଲେଜ କଥା ମନେ ପଡ଼ୁଛି ଆର୍ ଟିକେ ୟଙ୍ଗ ହି ଯାଏସନ୍। ସେତେବେଳର ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତି ପାଣିଗ୍ରାହୀ ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବି ଯାଇଥିଲେ ମୋହାଲିଙ୍ଗ କଲେଜ। ମମିତାଙ୍କ ବାପା ଆଣିଥିଲେ ସାଂଘାତିକ ଅଭିଯୋଗ, ପରେ ବୟାନ ବଦଳାଇଦେଲେ। ଅଭିଯୋଗ ହୋଇଥିଲା ମମିତାଙ୍କ ପରିବାର ଉପରେ ଚାପ ପକାଇଥିଲେ ଦିବ୍ୟଶଙ୍କର। ମୋହାଲିଙ୍ଗ କଲେଜକୁ କାହିଁକି ଆସନ୍ତି? ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ମୋର ଝିଅ ଚରିତ୍ରରେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ଏବେ ବଡ଼ ପ୍ରଶ୍ନ, ପୋଲ ଖୋଲିଯିବ ବୋଲି ଗୋବିନ୍ଦଙ୍କୁ ହଟାଇ ଦେଲେ କି ରାସ୍ତାରୁ? ଏବେ ବଲାଙ୍ଗୀର ପୋଲିସ ଭଳି କ୍ରାଇମବ୍ରାଞ୍ଚ ଚଳାଇଛି ସୁରକ୍ଷା ଅଭିଯାନ। ବ୍ୟୁରୋ ଇନପୁଟ ସହ ଭବାନୀପାଟଣାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।